ଇଣ୍ଟରନ୍ୟାସନାଲ ଷ୍ଟାର ଆଇକନ ଆୱାର୍ଡରେ ଚାନ୍ଦବାଲିରେ ଜଣେ ବିଖ୍ୟାତ ପଣ୍ଡିତଙ୍କର ନାଁ ଯୋଡ଼ା ହୋଇଛି। ଏହି ବିରଳ ପ୍ରତିଭା ପାଇଁ ତାକୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆମେ ଆସି ପହଞ୍ଚିଛୁ ଚାନ୍ଦବାଲି ବ୍ଲକ ନଳଗୁରିଆ ପଞ୍ଚାୟତରେ। ନିଶ୍ଚିତ ଭାବରେ ଏଇ ଯେଉଁ ଷ୍ଟାର ଆଇକନ ଆୱାର୍ଡ ତାକୁ ମିଳିଲା ପଣ୍ଡିତ ବିଧୁଭୂଷଣଙ୍କୁ, ନିଶ୍ଚିତ ଭାବରେ ଲୋକମାନେ ବହୁତ ଖୁସି ଅଛନ୍ତି। ତାଙ୍କ ସବୁ ସିଧାସଳଖ କଥା ଏବଂ ଏଇ ଯେଉଁ ସମ୍ମାନିତ ଅଧିକାରୀ ହେଲେ, ତାଙ୍କ କେତେଦିନ ସଂଘର୍ଷ ଥିଲା ଏବଂ କ'ଣ ତାଙ୍କ ଯାତ୍ରା ଥିଲା, କହିବେ ଟିକେ କ'ଣ ଥିଲା ଯାତ୍ରା ଆପଣମାନଙ୍କର? ଆଜ୍ଞା, ଆମକୁ ଯାତ୍ରାର କିଛି ଅଭିପ୍ରାୟ ନାହିଁ, କିନ୍ତୁ ଜ୍ୟୋତିଷଙ୍କୁ ମାନ୍ୟତା କିପରି ଭାବରେ ମିଳେ ଏବଂ ଏଥିପାଇଁ ଜ୍ୟୋତିଷ ଶାସ୍ତ୍ର ସର୍ବଦା ଚିରନ୍ତନ ସତ୍ୟ ବୋଲି ପ୍ରମାଣିତ ହୋଇଛି, ଏବଂ ଯାହାକୁ ଆଜି ସାରା ଆନ୍ଧ୍ରଠାରୁ ଆରମ୍ଭ କରି ନ୍ୟାସନାଲ୍ ସ୍ତରରେ ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନଠାରୁ ଏବଂ ଇଣ୍ଡିଆ ପର୍ଯ୍ୟନ୍ତ ସମସ୍ତ ଗ୍ରାମବାସୀମାନଙ୍କର ମଧ୍ୟ ମୋ ଉପରେ ଆଶୀର୍ବାଦ ଅଛି, ଏବଂ ଏ ଅଞ୍ଚଳରେ ମୁଁ ସର୍ବଦା ସେବା କରିବି ବୋଲି ମୋର ମନୋଭାବ ଅଛି। ନିଶ୍ଚିତ ଦେଖିବାକୁ ଚାହିଁବି ବର୍ତ୍ତମାନ ତାଙ୍କର ଯେଉଁ ବର୍ତ୍ତମାନ ଷ୍ଟାର ଯେଉଁ ଆୱାର୍ଡ ମିଳିଛି, ନିଶ୍ଚିତ ଭାବରେ ଗୋଟେ ଗର୍ବର କଥା। ତାଙ୍କୁ ବିଭିନ୍ନ ପ୍ରକାର ଯେଉଁ ଇଣ୍ଟରନ୍ୟାସନାଲ ସାର୍ଟିଫିକେଟ୍ ମଧ୍ୟ ମିଳିଛି, ତାହାକୁ ମଧ୍ୟ ମୁଁ ଦେଖିବି। ବର୍ତ୍ତମାନ ସବୁ ପ୍ରକାର ମାନେ ଲୋକମାନଙ୍କର ନିଶ୍ଚିତ ଭାବରେ ଉତ୍ସାହ ରହିଛି। ଏଇ ଯେଉଁ ଆଇକନ ଆୱାର୍ଡ ମିଳିଲା, ଏଇଟା ବିରଳ ବ୍ୟକ୍ତିତ୍ୱ ତାଙ୍କ ଗ୍ରାମବାସୀ ପାଖରେ ଅଛନ୍ତି, ତାଙ୍କ ମୁହଁରୁ ପଚାରେ କ'ଣ କହିବେ ଏଇ ସମ୍ପର୍କରେ? ଆଜ୍ଞା, ତାଙ୍କର ନିଷ୍ଠାପର ସାଧନା, ତାଙ୍କ ବାପାଙ୍କର ଆଶୀର୍ବାଦ ଏବଂ ତାଙ୍କ ପାରମ୍ପରିକ ଜ୍ୟୋତିର୍ବିଦ୍ୟାର ପ୍ରଦର୍ଶନ କରି ସେ ଆଜି ଯେଉଁ ଆୱାର୍ଡ ପାଇଛି, ସେ ମୁଁ ସାଥୀ ହିସାବରେ ଶୁଣି ବହୁତ ଖୁସି। ମୁଁ ତ ହଠାତ୍ ମେସେଜ୍ ପାଇଲି, ତେଣୁ ମୁଁ କାମନା କରୁଛି ସେ ଆଗକୁ ବହୁତ ଭଲ ଆଷ୍ଟ୍ରୋଲୋଜି ଭାବରେ ପରିଚିତ ହେବ ଏବଂ ଲୋକପ୍ରିୟତା ଲାଭ କରିକି ସେ ଶ୍ରେଷ୍ଠ ପାଣ୍ଡିତ୍ୟ ଲାଭ କରିବ। ନିଶ୍ଚିତ ଭାବରେ ଯାହା କହୁଥିଲେ, ଏ ଯେଉଁ ତାଙ୍କର ପାଣ୍ଡିତ୍ୟ ପାଇଁ ଆଜି ଯେଉଁ ଚର୍ଚ୍ଚାରେ ଆସିଥିଲେ, ସେମାନେ ଗ୍ରାମବାସୀ ମଧ୍ୟ ଖୁସି ଅଛନ୍ତି, କିନ୍ତୁ ସେମାନଙ୍କ ପକ୍ଷେ ଯେଉଁ ଆଜି ଯେଉଁ ଏତେ ବଡ଼ ଇଣ୍ଟରନ୍ୟାସନାଲ ଆୱାର୍ଡ ତାଙ୍କୁ ମିଳିଲା, ଏଇଟା ବିରଳ ପ୍ରତିଭା ପାଇଁ ଗ୍ରାମବାସୀ ଶୁଭେଚ୍ଛା, ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ମଧ୍ୟ ମିଳୁଛି। ଅନ୍ୟପଟେ ଆମ ପାଖରେ ଆଉ କିଛି ଲୋକ ଅଛନ୍ତି, ତାଙ୍କୁ ପଚାରିବା ଗ୍ରାମବାସୀ କ'ଣ କହିବେ ଟିକେ ଏ ଯେଉଁ ଆୱାର୍ଡ ମିଳିଲା। ଆୱାର୍ଡ ମିଳିବାରୁ ଆମର ଏତେ ଖୁସି ଯେ ଆମ ଗାଁରେ ଆଉ ବାବୁଲି ସାର୍ ବୋଲି ଡାକନ୍ତି, ଆମର ଦାଦା ବି ହେବେ, ଆମେ ବହୁତ ଗର୍ବିତ ଅଛୁ, ସେଥିପାଇଁ ଆମେ ଧନ୍ୟବାଦ କରୁଛୁ। ନିଶ୍ଚିତ ଭାବରେ ଯେଉଁ ଗ୍ରାମବାସୀ ମତ ରଖୁଥିଲେ, ଏଇ ଯେଉଁ ସମ୍ମାନିତ ଅଧିକାରୀ ହେଲେ, ନିଶ୍ଚିତ ଭାବରେ ତାଙ୍କର ଉତ୍ତରତର କାମନା କରିଛନ୍ତି। ତାଙ୍କର ଯେଉଁ ଦୀର୍ଘ ଲମ୍ବା ସମୟ 10 ବର୍ଷରୁ ଉର୍ଦ୍ଧ ସମୟ ଧରି ଏ ଲାଇନ୍ରେ ସେ ଯାଇଥିଲେ, ତାଙ୍କୁ ସଫଳତା ଆଜି ଆଣିଦେଇଛି। ଏହି ସଫଳତା ତାଙ୍କୁ ଆହୁରି ଦିନେ ଆଗକୁ ନେବ ବୋଲି ଗ୍ରାମବାସୀ ଆଶା କରୁଛନ୍ତି। ଚାନ୍ଦବାଲି ବାଗରେ ସେଠି ଅର୍ଗସ ନ୍ୟୁଜ୍।